ଗୁଡ଼ ମର୍ଣ୍ଣିଂ ଓଡ଼ିଶା ଆଜି ଜାନୁଆରୀ ଆଠ ତାରିଖ ସୋମବାର ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ତ ଚାଲନ୍ତୁ ଆପ୍ ଡେଟ୍ ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା ଜାନୁଆରୀ ଆଠରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ପ୍ରବଳ ଥଣ୍ଡା କାରଣରୁ ଚାରି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଏଭଳି ସ୍ଥିତିରେ ଦେଶର ଅନେକ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହଉଛି ତେଣୁ ଅସହ୍ୟ ଥଣ୍ଡାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ବଡ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସ୍କୁଲ ବନ୍ଦ ପାଇଁ ଦେଶର ଚାରିଟି ରାଜ୍ୟ ସରକାର ଘୋଷଣା କରିଛନ୍ତି ଦିଲ୍ଲୀ ପଞ୍ଜାବ ଉତ୍ତରପ୍ରଦେଶ ଓ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ଜାନୁଆରୀ ବାର ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ନର୍ସରୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ ପାଣିପାଗ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷାମନ୍ତ୍ରୀ ଏହି ଘୋଷଣା କରିଛନ୍ତି ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ଆଜିଠୁ ପରିବହନ ଶ୍ରମିକ ସଂଘର ଧର୍ମଘଟ ଡ୍ରାଇଭରଙ୍କ ପାଇଁ ଥିବା ଦଣ୍ଡ ବିଧାନ ତେଲ ଡିପରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିବ ମହାସଂଘ ଆଜିଠାରୁ ତେଲ ଯୋଗାଣ ସହ ଅନ୍ୟ ପରିବହନ ସେବା ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ଆଜିଠାରୁ ହୀରାକୁଦରେ ପକ୍ଷୀ ଗଣନା ଆଜି ହୀରାକୁଦରେ ହେବ ପକ୍ଷୀ ଗଣନା ହୀରାକୁଦ ର ପାଞ୍ଚଶହ ବର୍ଗ କିଲୋମିଟର ମଧ୍ୟରେ ହେବ ଗଣନା ସକାଳ ଛଅଟାରୁ ପାଞ୍ଚଟା ପର୍ଯ୍ୟନ୍ତ ଗଣନା କରିବେ ତେତିଶ ଜଣ ପକ୍ଷୀ ବିଶେଷଜ୍ଞ ସହ ମୋଟ ଅଠସ୍ତରୀ ଜଣ ଟିମ୍ ସାମିଲ ତ ଚାଲନ୍ତୁ ପରବର୍ତ୍ତୀ ତିନି ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କଲେ ମାଲଦ୍ୱୀପ ର ସରକାର ପିଏମ୍ ମୋଦିଙ୍କ ବିରୋଧରେ ଆପତ୍ତି ଜନକ ଟିପ୍ପଣୀ ଦେବା ମହଙ୍ଗା ପଡିଲା ଭାରତର ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତି ଜନକ ମନ୍ତବ୍ୟ ଦେବା ମହଙ୍ଗା ପଡିଛି ତିନି ଜଣ ମନ୍ତ୍ରୀଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ

ସାତଶହ ଛପନ ସଂକ୍ରମିତ ଚିହ୍ନଟ ସାରା ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି ଏହାର ଆକ୍ରାନ୍ତ ହଉଥିବା ଲୋକଙ୍କ ସଂଖ୍ୟାରେ କ୍ରମାଗତ ବୃଦ୍ଧି ଘଟୁଛି ସ୍ବାସ୍ଥ୍ୟ ମନ୍ତ୍ରାଳୟର ନୂତନ ଆକଳନ ଅନୁସାରେ ସକ୍ରିୟ ମାମଲା ଚାରି ହଜାର ଅତିକ୍ରମ କରିଛି ଏହା ସହିତ କରୋନା ଜେଏନ୍ ନୂତନ ଭାରିଏଣ୍ଟ ମଧ୍ୟ ଦ୍ରୁତ ଗତିରେ ବିସ୍ତାର କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଗତ ଚବିଶ ଘଣ୍ଟା ମଧ୍ୟରେ ଦେଶରେ ସାତଶହ ଛପନ ଜଣ ନୂଆ କରୋନା ଆକ୍ରାନ୍ତ ହୋଇଥିବା ବେଳେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି କେରଳ ଏବଂ ମହାରାଷ୍ଟ୍ରରେ ଦୁଇ ଦୁଇ ଜଣ ଏବଂ ଜମ୍ମୁ କାଶ୍ମୀର ଜଣଙ୍କର ମୃତ୍ୟୁ

ନଜର ପକାଇ ନେବା ଭାରତ ଆମର ବିଶ୍ୱାସ ଯୋଗ୍ୟ ବନ୍ଧୁ ବିପଦ ସମୟରେ କହିଲେ ବାଂଲାଦେଶରେ ଚର୍ଚ୍ଚା ହଉଛି ତେବେ ଦେଶରେ ନିର୍ବାଚନ ଲଢୁଥିବା ସମୟରେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହସିନା ଛଅସ୍ତରି ବର୍ଷୀୟ ହସିନା କହିଛନ୍ତି ଭାରତ ହଉଛି ଆମର ବିଶ୍ୱାସ ଯୋଗ୍ୟ ବନ୍ଧୁ ଉଣେଇଶହ ଏକସ୍ତରି ମସିହା ମୁକ୍ତି ସଂଗ୍ରାମରେ ଭାରତ ବାଂଲାଦେଶ ଲୋକ ଶରଣ ଦେଇଥିଲା ବୋଲି ହସିନା କହିଛନ୍ତି ନିର୍ବାଚନ ଦିନରେ ଭାରତ ପାଇଁ ତାଙ୍କର ମେସେଜ କଣ ରହିବ ବୋଲି ପଚାରିବାରୁ ଶେଖ ହସିନା କହିଛନ୍ତି ଆମେ ବହୁତ ବହୁତ ଭାଗ୍ୟଶାଳୀ ଭାରତ ଆମର ବିଶ୍ୱାସ ଯୋଗ୍ୟ ବନ୍ଧୁ ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ଦୁଇ ହଜାର ଚବିଶ ଲୋକସଭା ନିର୍ବାଚନ ପାଇଁ ଜାନୁଆରୀ ତେରରେ ବିହାରରୁ ପ୍ରଚାର ଅଭିଯାନ ଆରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ ତେର ତାରିଖରେ ବିହାରର ଚମ୍ପାରଣ ଜିଲ୍ଲା ବେତିଆ ସହରର ରମଣ ମଇଦାନରେ ଏକ ରାଲିକୁ ସମ୍ବୋଧନ ପ୍ରଚାର ଅଭିଯାନ ଆରମ୍ଭ କରିପାରନ୍ତି ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମଗ୍ର ବିହାରରେ ସଡ଼କ ପୋଲ ସମେତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡିଛି ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ସଂସଦ ରତ୍ନ ପୁରସ୍କାର ଘୋଷଣା ପାଞ୍ଚ ସଦସ୍ୟ ମନୋନୀତ ଚଳିତ ବର୍ଷ ସଂସଦ ରତ୍ନ ପୁରସ୍କାର ଘୋଷଣା ହୋଇଛି ଏଥିପାଇଁ ଭାଜପାର ସୁକାନ୍ତ ମଜୁମଦାର ଏବଂ ଶିବସେନାର ଶ୍ରୀକାନ୍ତ ଏକନାଥ ସିଦ୍ଧେଙ୍କ ସମେତ ପାଞ୍ଚ ଜଣ ଲୋକସଭା ସଦସ୍ୟ ମନୋନୀତ ହୋଇଛନ୍ତି ଏହାର ଆୟୋଜକ ମାନେ ରବିବାର ଏହି

হব নিৰ্দেশনা নজৰ পকাই নেব ধৰক চৰকাৰ দৰিয়ুট কুক দৰেট পুলিচ এপৰি অভিনৱ প্ৰয়াস আৰম্ভ কৰি লুটেৰা ফটো মৰা যায় আম বিষয়ে যিয়ে সূচনা দবোৰ পুৰস্কাৰ মিলিব লোক নাম গপন ৰ কমিশন ৰেট পুলিচ তালী খবৰ ଉପରେ ନଜର ପକାଇ ନେବା ନୂଆ ବର୍ଷରେ ବିଜେଡି ର ନୂଆ ରଣନୀତି ତ୍ରିଶକ୍ତି ଫର୍ମୁଲା ଅପଣାଇବ ଶାସକ ଦଳ ନୂଆ ବର୍ଷରେ ନୂଆ ରଣନୀତିକୁ ନେଇ ମଇଦାନକୁ ଯିବେ ବିଜେଡି ବର୍ଗକୁ କେନ୍ଦ୍ର ରଖି ଶାସକ ବିଜେଡି ଦଳ ଏକ ତ୍ରିଶୁଲା ପ୍ରସ୍ତୁତ କରିବା ଚର୍ଚ୍ଚା ହଉଛି ମିଶନ ଶକ୍ତି ଜରିଆରେ ସତୁରି ଲକ୍ଷ ମହିଳା ନୂଆ ଏବଂ ନବୀନ ଓଡିଶା ଜରିଆରେ ଯୁବପିଢି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ରୟାସ ଜାରି ରହିଛି ଆଉ ଏଥର ବରିଷ୍ଠ ତଥା ବୟସ୍କ ଭୋଟର୍ସଙ୍କ ପାଇଁ ବଡ ଘୋଷଣା କରିପାରନ୍ତି ରାଜ୍ୟ ସରକାର ତ ଚାଲନ୍ତି ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ଫେବୃଆରୀରୁ କଟକ ଜିଲ୍ଲାରେ ଗଡିବ ଲକ୍ଷ୍ମୀ ବସ୍ କହିଲେ ଭିକେ ପାଣ୍ଡିଆନ୍ ଆସନ୍ତା ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା କଟକ ଜିଲ୍ଲାର ସମସ୍ତ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ କରିବ ବୋଲି ଶୁକ୍ରବାର ଦିନ କଟକ ଉପର ବାଲିଯାତ୍ରା କଟକ ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଭବ୍ୟ ସ୍ଵାଗତ ସମ୍ବର୍ଦ୍ଧନା ଅବସରରେ ବିଜେଡିର ଫାଇଭ ଟି ତଥା ଆମ ଓଡ଼ିଶା ନବୀନ ଓଡିଶାର ଅଧ୍ୟକ୍ଷ ଭିକେ କାର୍ତ୍ତିକ ପାଣ୍ଡ୍ୟାନ୍ ଘୋଷଣା କରିଛନ୍ତି ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ଶ୍ରୀରାମ ଜନ୍ମଭୂମି ମନ୍ଦିରର ପ୍ରବେଶ ଦ୍ୱାରରେ ଏହି ଚାରିଟି ସ୍ୱତନ୍ତ୍ର ମୂର୍ତ୍ତିକୁ କରାଗଲା ସ୍ଥାପନା ଗୁରୁବାର ସନ୍ଧ୍ୟାରେ ଶ୍ରୀରାମ ଜନ୍ମ ହୋଇୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରବେଶ ଦ୍ୱାରର କିଛି ଫଟୋ ସେୟାର କରିଛନ୍ତି ଟ୍ରଷ୍ଟ ସୂଚିତ କରିଛି କି ମନ୍ଦିରର ପ୍ରବେଶ ଦ୍ୱାରରେ ଚାରିଟି ମୂର୍ତ୍ତିକୁ ସ୍ଥାପନ କରାଯାଇଛି ଏହି ମୂର୍ତ୍ତି ଗୁଡିକ ମଧ୍ୟରେ ହାତୀ ସିଂହ ହନୁମାନ ଓ ଗରୁଡ ଅଛନ୍ତି ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ରାମ ମନ୍ଦିର ସମାରୋହରେ ଯୋଗ ଦେଇପାରନ୍ତି ସୋନିଆ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇ ପାରନ୍ତି କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସେ ଜାନୁଆରୀ ବାଇଶରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି ରାମ ଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡକେଙ୍କ ସମେତ ଅନ୍ୟ କଂଗ୍ରେସ ନେତାଙ୍କୁ ନିମନ୍ତ୍ରଣ ପଠାଯାଇଛି ତେବେ ରାମ ମନ୍ଦିରରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କେଉଁ କଂଗ୍ରେସ ନେତା ଯୋଗଦେବେ ତାହା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସ୍ପଷ୍ଟ ହୋଇନାହିଁ ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି ରାମ ମନ୍ଦିରର ରାମ ମନ୍ଦିର ନିର୍ମାଣ ସମାରୋହରେ ଦଳର ଶୀର୍ଷ ନେତା